ସମସ୍ତ କେନ୍ଦୁଝରବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ସତ୍ୟରଞ୍ଜନ ସାହୁ। ବହୁତ ଦୁଃଖଦ ଘଟଣା ମୁଁ ଆପଣଙ୍କୁ ଗୋଟେ ଜଣାଇବା ପାଇଁ ଚାହୁଁଛି। ପରଦିନ ରାତିରେ ମୋର ମାଉସୀ ଜଣେ କେନ୍ଦୁଝରରେ ଆଡ଼ମିଟ୍ ହେଲେ। ତାଙ୍କ ସିଏ ପୁରା ହେଲ୍ଦି ଥିଲେ, କେବଳ ତାଙ୍କର ଅକ୍ସିଜେନ୍ ସର୍ଟେଜ୍ ଥିଲା। ତାଙ୍କୁ ଯେଉଁ ଡକ୍ଟର ସେଠି ଦେଖିଲେ, ତାଙ୍କ ଡକ୍ଟରଙ୍କୁ କୁହାଗଲା ଯେ ତାଙ୍କୁ ଆଇଦର ଆପୋଲୋ ହଉ, ନହେଲେ ଭୁବନେଶ୍ୱରକୁ, କଟକ, କୌଣସି ଗୋଟେ ବଡ଼ ମେଡ଼ିକାଲକୁ ଆପଣ ରେକମେଣ୍ଡ କରିଦିଅନ୍ତୁ। କିନ୍ତୁ ସେ ଡକ୍ଟର ରେକମେଣ୍ଡ କଲେନି। ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ବି ହେଲା, ନେଗେଟିଭ୍ ଆସିଲା। କିନ୍ତୁ ପହରଦିନ ତାଙ୍କୁ ଧୁରପଦା କୋଭିଡ଼ ହସ୍ପିଟାଲକୁ ସେ ଜବରଦସ୍ତି ସିଫ୍ଟ କରିଦେଲେ, ଆଉ ତାଙ୍କର କେୟାର ଠିକ୍ସେ ନିଆ ହେଲାନି ବୋଲି କାଲି ଆମ ମାଉସୀଙ୍କର ଡେଥ୍ ହେଇଗଲା। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମିଡ଼ିଆ ଭାଇମାନେ କିଏ ଦେଖିବେ, କିଏ ଜାଣିବେ, ଦୟାକରିକି ଏଇ ଜିନିଷଟାକୁ ସେୟାର କରନ୍ତୁ। ଆଉ କେନ୍ଦୁଝରରେ ଯେଉଁ କୋଭିଡ଼ ହସ୍ପିଟାଲରେ ଯେଉଁ ସବୁ କାମ ହେଉଛି, ଏସବୁ ଭାରି ନିନ୍ଦନୀୟ। ଯଦି ଜଣେ ଲୋକର ପ୍ରପର୍ ଟ୍ରିଟମେଣ୍ଟ ନ ହେଇପାରିବାରୁ ହିଁ ଲୋକଙ୍କର ଡେଥ୍ ହେଉଛି। ଏଇଟା ମୋ ସହିତ, ମୋ ମାଉସୀଙ୍କ ସହିତ ଘଟିଲା, ଆଉ କାହା ସହିତ ନ ଘଟୁ, ଏଇ ଜିନିଷଟାକୁ ଟିକେ ଧ୍ୟାନ ଦିଅନ୍ତୁ। ପରିବାରରେ କ'ଣ ଘଟୁଥିବ ବର୍ତ୍ତମାନ, ଜିନିଷଟା ଆପଣମାନେ କିଏ ଫିଲ୍ କରିପାରିବେ ନ କରିପାରିବେ ମୁଁ ଜାଣିପାରୁନି, କିନ୍ତୁ ମୁଁ ବହୁତ ବହୁତ ମର୍ମାହତ।